ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ପଞ୍ଚାୟତିରାଜ ଦିବସ ଓଡ଼ିଆ ଭାଷଣ ଅତି ସରଳ ଏବଂ ସହଜ ଭାଷାରେ ଆପଣମାନେ ଜାଣିବାକୁ ଯାଉଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ନଜର ପକାଇବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥି ବୃନ୍ଦ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ମାର୍ଚ୍ଚ 5 ତାରିଖ, ଯାହାକି ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ଆଜି ହେଉଛି କଳିଙ୍ଗର ବରପୁତ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ପବିତ୍ର ଜନ୍ମ ଜୟନ୍ତୀ। ପ୍ରବାଦ ପୁରୁଷ, ଜନନାୟକ, କଳିଙ୍ଗର ସୁଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକ ଥିଲେ ସାହସୀ, ସ୍ୱାଭିମାନୀ, ଯୁଗସ୍ରଷ୍ଟା ଏବଂ ଦୂରଦ୍ରଷ୍ଟା। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକଠାରେ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ଦେବୀଙ୍କ କୋଳମଣ୍ଡନ କରିଥିଲେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କ ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ। ହେଲେ ସେ ଶ୍ରଦ୍ଧାରେ ଯେଉଁ ବିଜୁ ନାଁ ପାଇଲେ, ତାହା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସ୍ୱାଧୀନତା ପରେ ସେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେ ବହୁତ କମ୍ ସମାଜରେ ଆଧୁନିକ ଓଡ଼ିଶାର ବିନ୍ଧାଣି ସାଜିଥିଲେ। ଶିଳ୍ପଠାରୁ ଆରମ୍ଭ କରି ଶିକ୍ଷା, କୃଷିଠାରୁ ଆରମ୍ଭ କରି କଳକାରଖାନା ଆଦି ପ୍ରତ୍ୟେକଟି କ୍ଷେତ୍ରରେ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ବିକଶିତ ଓଡ଼ିଶା ପାଇଁ ସଂସଦରୁ ସଡ଼କ ଯାଏ ଲଢ଼େଇ କରିଥିଲେ ବିଜୁବାବୁ। ନିଜର ସ୍ୱାର୍ଥ ପାଇଁ ନୁହେଁ, ତାଙ୍କ ପାଇଁ ସାଧାରଣ ଜନତାଙ୍କର ସ୍ୱାର୍ଥ ଥିଲା ସର୍ବୋପରି। ସବୁବେଳେ ଆକାଶକୁ ଛୁଇଁବାକୁ ଇଚ୍ଛା କରୁଥିବା ବିଜୁବାବୁ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ମଧ୍ୟ ଆକାଶ ଛୁଆଁ କରିବାକୁ ପ୍ରୟାସ ଜାରି ରଖିଥିଲେ। କିଛି ସ୍ୱପ୍ନ ସାକାର କରିଥିଲେ, ଆଉ କିଛି ବାକି ଥିଲା। କିନ୍ତୁ ସବୁ ସ୍ୱପ୍ନ ପୂରା କରିବା ପୂର୍ବରୁ 1997 ମସିହା ଏପ୍ରିଲ ମାସ 17 ତାରିଖରେ ଅଖଣ୍ଡ ନିଦ୍ରାରେ ସବୁଦିନ ପାଇଁ ଶୋଇପଡ଼ିଥିଲେ ଶତାବ୍ଦୀର ଶ୍ରେଷ୍ଠ ପୁରୁଷ ବିଜୁ ପଟ୍ଟନାୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।